ନିଶ୍ଚୟ, ଯଦି ଯିଏ ବି ହଉନା କାହିଁକି, ଯଦି ସେଥିରେ ତାଙ୍କର ଯଦି କିଛି ଇନଭଲ୍ଭ ରହୁଛି, ସମ୍ପୃକ୍ତି ରହୁଛି, କିଛି ଅବହେଳା ହେଇଛି, ଯେଉଁ ଅବହେଳା ପାଇଁ, ଯେଉଁ ଯାହା ପାଇଁ ଯିଏ ଦାୟୀ ଅଛନ୍ତି, ତାଙ୍କ ପାଇଁ ଆମ ସରକାର କୌଣସି ପ୍ରକାର ତାଙ୍କୁ ସହଯୋଗ କରିବ ନାହିଁ। ତାଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ମ୍ୟାଲେରିଆରେ ଚତୁର୍ଥ ଶ୍ରେଣୀ ଛାତ୍ରୀ ମୃତ୍ୟୁ। ଜିଲ୍ଲାରେ ସ୍କୁଲ ହଷ୍ଟେଲର ପିଛା ଛାଡୁନି ମ୍ୟାଲେରିଆ ଜନିତ ମୃତ୍ୟୁ। ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ବାସ୍ତବରେ କ୍ଷେତ୍ରରେ ଏହାର ଉପଯୋଗ ହେଉନାହିଁ। କେବଳ ହଷ୍ଟେଲ ପରିଚାଳନାରେ ତ୍ରୁଟି ଯୋଗୁଁ ଘଟୁଛି ଏଭଳି ଘଟଣା ବୋଲି ବିଶ୍ୱାସ କରିବା ଉଚିତ ନୁହଁ। ଏହା ଏକ ସରକାରଙ୍କର ବିଫଳତା। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ବାଇସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମ୍ୟାଲେରିଆ ଆକ୍ରାନ୍ତରେ ଚତୁର୍ଥ ଶ୍ରେଣୀ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ମୃତ ଛାତ୍ରୀ ଜଣକ ହେଲେ ନନ୍ଦିନୀ ତାଡ଼ିଗି। ସୂଚନା ଅନୁଯାୟୀ, ଶିକ୍ଷା ବିଭାଗର ପ୍ରାଥମିକ ବିଦ୍ୟାଳୟରେ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ହଷ୍ଟେଲରେ ରହି ପାଠ ପଢୁଥିଲେ ନନ୍ଦିନୀ। ତେବେ ବୁଧବାର ଦିନ ନନ୍ଦିନୀକୁ ଜ୍ୱର ହୋଇଥିବାରୁ ବିଦ୍ୟାଳୟରେ ମ୍ୟାଲେରିଆ କିଟ୍ ମାଧ୍ୟମରେ ତାଙ୍କର ପରୀକ୍ଷା କରାଯାଇଥିଲା। ଉକ୍ତ ପରୀକ୍ଷାରେ ମ୍ୟାଲେରିଆ ବାହାରିଥିବାରୁ ରାୟଗଡ଼ା ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଅଣାଯାଇଥିଲା। ସେଠାରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପୁନର୍ବାର ରକ୍ତ ପରୀକ୍ଷା କରିବାରୁ ରକ୍ତ ନମୁନାରେ ମ୍ୟାଲେରିଆ ପଜିଟିଭ ରିପୋର୍ଟ ଆସିଥିଲା। ସେଠାରେ ନନ୍ଦିନୀକୁ ଆବଶ୍ୟକ ଔଷଧ ପ୍ରଦାନ କରି ବିଦ୍ୟାଳୟ ହଷ୍ଟେଲକୁ ପଠାଯାଇଥିଲା। ଉକ୍ତ ସୂଚନା ପାଇ ସନ୍ଧ୍ୟାବେଳେ ନନ୍ଦିନୀର ପିତା ରାଜା ରାଓ ହିମ୍ରିକା ବିଦ୍ୟାଳୟକୁ ଆସି ତାକୁ ଘରକୁ ନେବା ପାଇଁ ଅନୁମତି ମାଗିଥିଲେ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅନୁମତି କ୍ରମେ ଏକ ଲିଖିତ ଦରଖାସ୍ତ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଦେଇ ନନ୍ଦିନୀକୁ ନିଜ ଗ୍ରାମ ଡାଙ୍ଗଯୋଡ଼ିକୁ ନେଇ ଆସିଥିଲେ। ଘରକୁ ଆଣିବାର 24 ଘଣ୍ଟା ପରେ ବିଳମ୍ବିତ ରାତିରେ ନନ୍ଦିନୀଙ୍କ ମୃତ୍ୟୁବରଣ କରିଥିବା ନେଇ ପରିବାର ବର୍ଗ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ ରାୟଗଡ଼ା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରକାଶ କୁମାର ନାୟକଙ୍କୁ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ ବ୍ଲକ ସମ୍ପ୍ରସାରଣ ଅଧିକାରୀ ନାୟକ ତଦନ୍ତ କରିଥିବା ଜଣାପଡ଼ିଛି। ତେବେ ହଷ୍ଟେଲ କର୍ତ୍ତୃପକ୍ଷ ନନ୍ଦିନୀକୁ ମେଡିକାଲରେ ଚିକିତ୍ସା ନ କରାଇ ପରିବାର ବର୍ଗଙ୍କୁ କାହିଁକି ହସ୍ତାନ୍ତର କରିଦେଲେ, ତାହା ତଦନ୍ତ ସାପେକ୍ଷ। ଅନ୍ୟପଟେ ପରିବାର ବର୍ଗ ନନ୍ଦିନୀକୁ ମେଡିକାଲରେ ଭର୍ତ୍ତି ବଦଳରେ ଗାଁରେ ପାରମ୍ପରିକ ଚିକିତ୍ସା କରାଇଥିଲେ। ଫଳରେ ନନ୍ଦିନୀର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇ ସେ ମୃତ୍ୟୁବରଣ କରିଥିଲେ। ତେବେ ମଙ୍ଗଳ ବିଭାଗ ଅଧିକାରୀ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଦାୟିତ୍ୱରେ ଥିବା ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ମେଡିକାଲ ବଦଳରେ ଘରକୁ ପଠାଇ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେନ୍ଦ୍ର ପାଲ କହିଛନ୍ତି, ଗୁରୁବାର ରାତିରେ ନନ୍ଦିନୀଙ୍କ ଅବସ୍ଥା ଗୁରୁତର ହେବାରୁ ପରିବାର ବର୍ଗ ଫୋନ୍ କରିଥିଲେ। ଖବର ପାଇବା ପରେ ତୁରନ୍ତ ନନ୍ଦିନୀକୁ ଡାକ୍ତରଖାନାକୁ ଆଣିବାକୁ କୁହାଯାଇଥିଲେ ମଧ୍ୟ ସେମାନେ ଆଣିନଥିଲେ, ଯାହାଫଳରେ ନନ୍ଦିନୀର ମୃତ୍ୟୁ ହୋଇଯାଇଥିଲା। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ କହିଛନ୍ତି, ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିଛୁ ଏବଂ ତଦନ୍ତ ପରେ ଯଦି କାହାର ତ୍ରୁଟି ଦେଖାଗଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ରାୟଗଡ଼ାରେ ପଞ୍ଚମ ଶ୍ରେଣୀ ଛାତ୍ରର ମ୍ୟାଲେରିଆ ଜ୍ୱରରେ ମୃତ୍ୟୁ ହୋଇଥିବା ଘଟଣାର ପ୍ରତିକ୍ରିୟାରେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜର ବକ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, କାର୍ଯ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶୁଣନ୍ତୁ ସେ କ'ଣ କହିଛନ୍ତି। ଇଏ ଯେଉଁ ବ୍ୟବସ୍ଥା, ସରକାରର ଅନେକ ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ଠିକ୍ ଭାବରେ ଗତ ଦିନର ସରକାରରେ କାର୍ଯ୍ୟକାରୀ ହେଉନଥିଲା। ସେମାନେ ଠିକ୍ ଭାବରେ କରୁନଥିଲେ, ଦୁର୍ନୀତି ଭ୍ରଷ୍ଟାଚାରରେ ଡୁବୁଥିଲେ ଆଉ ନିର୍ବାଚନ ସମୟରେ ଟଙ୍କା ପତ୍ର ଦେଇ ନିର୍ବାଚନରେ ଜିତୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର କାର୍ଯ୍ୟ କରୁଛି। ନିଶ୍ଚୟ ଟିକେ ଲେଟ୍ ହେବ। ଆମ 15 ମାସର ସରକାର, ଏଥିରେ ଆମେ ସୁଧାର ଆଣିବା ପାଇଁ ଦୀର୍ଘ ଦିନ ଲୋକଙ୍କର ଯେଉଁମାନେ ଗତ ସରକାରକୁ ସପୋର୍ଟ କରୁଥିଲେ, ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଥିଲା। ସେମାନଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଆମକୁ ନିଶ୍ଚୟ ସମୟ ଲାଗିପାରେ। କିନ୍ତୁ ନିଶ୍ଚୟ ଆଗାମୀ ଦିନରେ ସବୁ କ୍ଷେତ୍ରରେ ଶିକ୍ଷା ବ୍ୟବସ୍ଥାରେ କେମିତି ସୁଧାର ଆଣିବ ଆଉ ସ୍ୱଚ୍ଛତା କେମିତି ମେଣ୍ଟେନ୍ ହେବ, ସେଥିପାଇଁ ବି ଭାରତୀୟ ଜନତା ପାର୍ଟିର ସରକାର କାମ ଆରମ୍ଭ କରିଛି। ନିଶ୍ଚୟ, ଯଦି ଯିଏ ବି ହଉନା କାହିଁକି, ଯଦି ସେଥିରେ ତାଙ୍କର ଯଦି କିଛି ଇନଭଲ୍ଭ ରହୁଛି, ସମ୍ପୃକ୍ତି ରହୁଛି, କିଛି ଅବହେଳା ହେଇଛି, ଯେଉଁ ଅବହେଳା ପାଇଁ, ଯେଉଁ ଯାହା ପାଇଁ ଯିଏ ଦାୟୀ ଅଛନ୍ତି, ତାଙ୍କ ପାଇଁ ଆମ ସରକାର କୌଣସି ପ୍ରକାର ତାଙ୍କୁ ସହଯୋଗ କରିବ ନାହିଁ। ତାଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସ୍ୱତନ୍ତ୍ର ପ୍ରତିନିଧି କମଳ ଲୋଚନଙ୍କ ରିପୋର୍ଟ।